समीर रंजन मेमोरियल अंतः जिला क्रिकेट टूर्नामेंट रे चैंपियन यूनिक क्लब भद्रक जिला बासुदेवपुर उत्कलिका स्पोर्टिंग क्लब आनुकूल्य आयोजित समीर रंजन अंतः जिला क्रिकेट टूर्नामेंट महासमारोह उद्यापित हो जाइछि। कटक पारादीप जाजपुर बालेश्वर बारिपदर बहु सुनामधन्य क्लब यह प्रतियोगितार अंशग्रहण करथिबा बेले आज फाइनाल मैच रे उत्कलिका क्लब बासुदेवपुर और भद्रकर यूनिक क्लब मध्य एक रोमांचकर प्रतियोगिता देखा मिलता। ଏହି ଖେଳରେ ୟୁନିକ୍ କ୍ଲବ ଉତ୍କଳିକାକୁ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ଟ୍ରଫି ହାସଲ କରିଛି। ଏହି ଖେଳକୁ ବର୍ତ୍ତମାନର ବିଧାୟକ ଅଶୋକ କୁମାର ଦାସ ଓ ପୌର ଅଧ୍ୟକ୍ଷା ନିବେଦିତା ବେହେରା ଉଦ୍ଘାଟନ କରିଥିବା ବେଳେ ପ୍ରାକ୍ତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ଯୁବ ସମାଜସେବୀ ଚନ୍ଦ୍ରକାନ୍ତ ଦାସ ଆଜି ଉଦ୍ଯାପନ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଜୟୀ ଦଳକୁ ଆର୍ଥିକ ରାଶି ଓ ଟ୍ରଫି, ରନର୍ସ ଅପ୍ ଦଳକୁ ଆର୍ଥିକ ରାଶି ଓ ଟ୍ରଫି ପ୍ରଦାନ କରାଯାଇଛି। କ୍ଲବର ସଭାପତି ମୁକ୍ତିକାନ୍ତ ଦାସ, ସମ୍ପାଦକ ରଞ୍ଜନ କୁମାର ମହାପାତ୍ର, ସଦସ୍ୟ କାଳନ୍ଦୀ ସାହୁ, ଶଶିଭୂଷଣ ବାରିକ, ସତ୍ୟପ୍ରିୟ ମହାକୁଡ, ସନ୍ତୋଷ ପାତ୍ର, ସର୍ବଜିତ ରାୟ, ଅମର ପାଢୀ, ପରଶୁରାମ ବାରିକ, ସତ୍ୟ ସୁନ୍ଦର ମହାକୁଡ, ବରିଷ୍ଠ ସଦସ୍ୟ ଜ୍ଞାନରଞ୍ଜନ ଦାସ, ଉଦୟ କୁମାର ଜେନା ଉପସ୍ଥିତ ରହି ସଫଳ କରାଇଥିଲେ। ଅମ୍ପାୟାର ଭାବରେ ସାର୍ଥକ ବିଶ୍ୱାଳ, ଲଲାଟ କେଶରୀ ନନ୍ଦ, ପ୍ରିୟବ୍ରତ ଦାସ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ ଆପଣଙ୍କ ଖବର। अधिक खबर पाई आम चैनल को लाइक, शेयर और सब्सक्राइब करंतु।